ମୁଖ୍ୟମନ୍ତ୍ରୀ ଆଉ କ୍ଷଣେ ତାଙ୍କ ପଦରେ ରହିବା ଉଚିତ ନାହାନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ନିଜେ ଗୃହ ନଜରବନ୍ଦୀ ହେଇ ଅଛନ୍ତି। ଜଣେ ତାମିଲ ନଜରବନ୍ଦୀ, ସେ ନଜରବନ୍ଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଞ୍ଜାମ ଜିଲ୍ଲାରେ କଣ ଘଟୁଛି ସେ କଣ ଜାଣିବା ଜାଣୁଛନ୍ତି? ଗଞ୍ଜାମ ଜିଲ୍ଲାରେ ମାଫିଆ, ମଦ ମାଫିଆ, ବାଲି ମାଫିଆଙ୍କର ରାଜ। କାଲି ଆପଣ ଦେଖିବେ ଗଞ୍ଜାମ ପୋଲିସ ଲେଖିକି ଦେଇଛି ଗୋଟେ ବାଲି ମାଫିଆ ଜେଲରେ ଅଛି, 10 ବର୍ଷ ଭିତରେ 120,600 କୋଟି ଟଙ୍କା ବାଲି ଚୋରେଇଛି। ଏଟା କଣ ମୁଖ୍ୟମନ୍ତ୍ରୀ ଜାଣୁନଥିଲେ? ମୁଁ ଆଜି ଆପଣଙ୍କ ଗଣମାଧ୍ୟମରେ ପ୍ରଶ୍ନ କରିବାକୁ ଚାହୁଁଛି, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ପଇସା କାହାର? ବାପାର ଓଡ଼ିଶା ରାଜସ୍ୱ ହାନି ଘଟିଛି। ଆଉ ଗଞ୍ଜାମ ଜିଲ୍ଲାରେ ଯୋଉ ବର୍ଷେ ଭିତରେ 90 ମୁଣ୍ଡ ଘଟିଛି, ଯୋଉ ଘଟିଛି, ସେ ଜୀବନର ମୂଲ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ଦିନେ ଆସିଛନ୍ତି ଗଞ୍ଜାମ ଜିଲ୍ଲାକୁ, କେବଳ ନିର୍ବାଚନରେ ନୋମିନେସନ ଦାଖଲ କଲା ଦିନ ସେ ଗଞ୍ଜାମ ଲୋକ ବୋଲି କହୁଛନ୍ତି, ଏବଂ ନୋମିନେସନ ସରିଗଲା ପରେ ଇଏ ପୁରା ସତ ଯେ ଏଇଠି ମୁଖ୍ୟମନ୍ତ୍ରୀଙ୍କ ନଜର ନାହିଁ, ଗଞ୍ଜାମ ପ୍ରତି ତାଙ୍କ ଜିଲ୍ଲା ପ୍ରତି ନଜର ନାହିଁ, ସମ୍ପୂର୍ଣ୍ଣ ରୂପେ ସତ। ଆମର ଯୋଉ ଆଡଭୋକେଟ ଭାଇ କହିଲେ ପଜି ଭାଇ, ଡେଲି ଯଦି ଖବର ପେପର ଯଦି ଓଲଟେବେ ଦେଖିବେ ଆପଣ ଯେ ପଲିଟିକାଲ ବିଜେଡିର ଲୋକ ପ୍ରତିନିଧି ମାନଙ୍କର ନାଁ ଆସୁଛି, ତେଣୁ କରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ସମସ୍ତେ ଜାଣିକିରି ଅଜାଣ ଭଳିଆ ରହୁଛି। ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ତାଙ୍କ ପରିବାର, 4.5 କୋଟି ଓଡ଼ିଆ ତାଙ୍କ ପରିବାର, ସେଠି ମାଆଟେ କାନ୍ଦୁଛି, ମାଟେ କାନ୍ଦୁଛି ଯେ ତାର ନ୍ୟାୟ ପାଇଲାନି, ଇଏ ତାଙ୍କ ପରିବାର। ଗଞ୍ଜାମ ଜିଲ୍ଲାପାଳ ଏସପି ଯଦି ନିର୍ବାଚନ ବେଳକୁ ନିର୍ବାଚିତ ନିରବ ରହିବେ, ବିଜେଡି ପାଇଁ କାମ କରିବେନି, ଗଞ୍ଜାମ ଜିଲ୍ଲାରୁ 13 ଜାଗା ଆସରେ ବିଜେଡି ହାରିବ, ଏକଥା ମୁଁ ଆପଣ ଯେହେତୁ ଗଞ୍ଜାମ ଜିଲ୍ଲାପାଳ ଏବଂ ଗଞ୍ଜାମ ଏସପି ତାଙ୍କର ଜିଲ୍ଲା ସଭାପତି ଏବଂ ଜିଲ୍ଲା ସମ୍ପାଦକ କାର୍ଯ୍ୟ କରୁଛନ୍ତି, ସେମାନେ ପଠାଉଛନ୍ତି। ଗତ ପୌର ନିର୍ବାଚନରେ ଛତ୍ରପୁର ଭାଇମାନେ ଦେଖିଥିବେ, 6 ନମ୍ବର ୱାର୍ଡରେ ଆମର ବିଜେପି କ୍ୟାଣ୍ଡିଡେଟକୁ ଏସପି ଫୋନ୍ କଲେ, ତାର ହଜବେଣ୍ଡ ଯିଏ ପୋଲିସ ଚାକିରି କରୁଛି ତୁରନ୍ତ ନୋମିନେସନ ପ୍ରତ୍ୟାହାର କର ବୋଲି କହିଲେ। ଆଉ ଗୋଟେ ମାନେ ଏଥିପାଇଁ ବି କ୍ରାଇମ ବଢୁଛି, ସାହସ ମିଳୁଛି, ଗୁଣ୍ଡାମାନଙ୍କୁ ସାହସ ମିଳୁଛି ଯେ ଆମେ ଅଛୁ, ଆକା ମାନେ ଅଛନ୍ତି। ଏଠି ଯିଏ ଉପଜିଲ୍ଲାପାଳ ଥିଲେ ବିଜେଡି ପ୍ରାର୍ଥୀମାନଙ୍କୁ ଖୋଲାଖୋଲି ଧମକ ଦେଲେ ତମେ ନୋମିନେସନ ଫାଇଲ କରିପାରିବ ନାହିଁ। ଏଇ ଜାଗାରେ ମୁଁ ସଭା କରି କହିଥିଲି ଯଦି ଜିଲ୍ଲାପାଳ ତମର ପୋଲିସ ଗୁଣ୍ଡା ସାଜୁଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।